ଆଜ୍ଞା ଦାଦା ଏଇଟା ମିଲଟା ହେଇଯାଉଛି 8ଟା। ଆରେ କୋଉଠି ରଖିବା ଏଟା ମଶା କୋଉଠି ଖାଉଛି? ରହିଥା ତମେ ଶୁଣ। ଏ ଦବା ନା ଅରୁଆ ଡାଲମା ଚୁଡ଼ା ଡାଲମା। ବେତ ଆଣିବାକୁ ପଡିବ ନା କଣ? ବେଳେ ବେଳେ ଯେତେବେଳେ ବେସର ବଦଳ ପ୍ଲେନ୍ ଡାଲି ହବ। ଅଧିକ ଲାଗିବ ନା କଣ ଲାଗିବ? ହଁ ଫୋନ ପେ କର ତାକୁ କୁହ ଆଉ ଠିକ ତମେ ଅଛି। ଖାଇବ କଣ ଡାଲି ଭାତ? କରି ଦେବ ପ୍ରଧାନରୁ ମଗା 100 ଗ୍ରାମ ଖାଇବ କି 1500 ଚାଉଳ 50 ଗ୍ରାମ ଖାଇବ। ଚାଉଳ 50 ଗ୍ରାମ ଖାଇବ ମୁଁ କୁହେ 25 କିଲୋ ଚାଉଳ ନାଇଁ ନାଇଁ ଯୋଉ ଏଠା କଂଗ୍ରେସ ତା ଭାଇ ନା କଣ? ଡାଲି 16 କିଲୋ ପକେଇ ଦେବ। ଗୋଳୁ ଗୋଳୁ ସିଏ ଆଉଛି। ତୁ ତ ଯାଇଥିଲା ମାନେ ହଁ ସିଏ ଆମ ଏଥର ଯାଇ ପରା ଆସୁଛି। କୋଉ ଗୋଳୁ କହିଲି ଯୋଉ ସେ ଯୋଉ ଗୋରାଟା ଯୋଉ ହଁ ଗେଡା ଗୋରା ଅଧିକ ଆଠ ଫୁଲ ନାହିଁ ମସ୍ତ ଭାଇ ହିସାବରେ ତମେ ଏମିତି କାମ କରୁଛ? ମାନେ କେତେ ଦିନ ଲାଗିବ କରିବା ପାଇଁ ସବୁ ତକ? 15 ଦିନ। ତ ବୁଧବାର ଯିଏ 15 ଦିନ କେମିତି ଲାଗିବ ତମକୁ? ତମକୁ କିଛି କରୁନ୍ ସାହାଯ୍ୟ କରୁନ୍ତୁ ପରା ବିଷୟ ଆଣିକେ ସେ କ'ଣ ଷଣ୍ଢ ବୋଇଲା ବେଳେ ବୋଉଁ ଯେ ଦେଖିଆ ତମର ଏ ପ୍ରଥମ ବର୍ଷ କେମିତି କ'ଣ ଲାଗୁଛି? କିଛି ନାହିଁ କେମିତି କ'ଣ ଲାଗିବ ଆମର ଭାଇଙ୍କ ଆଜିରୁ ଆଉ ଯେଉଁ ଧର୍ମରାଜ ଯୁଷ୍ଟିଙ୍କ ଆଶୀର୍ବାଦରୁ ପ୍ରଭୁଙ୍କୁ ଡାକିକି ଆଶୀର୍ବାଦ ଯାଉଛି ଯାହା ଭଗବାନ କରିବେ ଆଉ ଭଗବାନ ବିଶ୍ୱାସ ଭରସା ଅଛି ସେ କିଛି କରିବେ। ଠିକ୍ ଅଛି ପୁନି ବାବୁ ଆପଣ ତ ଗଲେଣି କେତେ 4-5 ବର୍ଷ ଗଲେଣି ନା କେତେ କେତେ 6 ବର୍ଷ କେମିତି 6 ବର୍ଷ ଅନୁଭୂତି କ'ଣ ଥିଲା ଏ ବର୍ଷର ଅନୁଭୂତି କେମିତି ଅଛି? ଆଗରୁ ଯାହା ଥିଲା 2 ବର୍ଷ ଲକଡାଉନ୍ ଥିଲା। 2 ବର୍ଷ ଲକଡାଉନ୍ ଥିଲା ଏବେ ସେମିତି ଯେମିତି ଆମର ଗାଡ଼ି ବାଡ଼ି ଯାଇକିରି ଆଉ କ'ଣ ସେଠି ପ୍ରୋଗ୍ରାମ ସୂତ୍ର କେମିତି କ'ଣ? ପ୍ରୋଗ୍ରାମ ମୋର ପ୍ରୋଗ୍ରାମ ସବୁ ରୋଷେଇଟା ଭଲ ଆପଣ କେତେ ଜଣ ଅଛନ୍ତି ପୁରୁଣା ଲୋକ? ଆମେ 20-25 ଜଣ ଅଛୁ। ନୂଆ କେତେ ଜଣ? ନୂଆ 3 ଜଣ ଅଛନ୍ତି। ଜଗନ ବିକୁନାଇ କେତେ ଜଣ ମେମ୍ବର ସବୁ କହିଲେ? ମେମ୍ବର ଆମର 25 ଜଣ। 25 ଜଣ ନାଁ ଟିକେ କହିପାରିବେ? କେତେ ଜଣ 4-5 ଜଣ କହିବ 4-5 ଜଣଙ୍କର କରୁନାହାନ୍ତି। ପୁରା ଉତ୍ସାହିତ ଅଛନ୍ତି ବାବୁ। ଆପଣଙ୍କର କେତେ ବର୍ଷ ହେଲା? ଆଜ୍ଞା 20-25 ବର୍ଷ। ସବୁଦିନ ଭାଇନା ସବୁ ବର୍ଷ ଆପଣ ଯାଉଛନ୍ତି? ଆପଣ ସବୁ ବର୍ଷ ଯାଉଛନ୍ତି ନା ନାଇଁ? ଏ ବର୍ଷର ଅନୁଭୂତିଟା କେମିତି କ'ଣ ଲାଗୁଛି? 2 ବର୍ଷ ଲକଡାଉନ୍ ମଝିରେ ପଡ଼ିଗଲା ନା। ଠାକୁର ଆମକୁ ଅସୁବିଧାରେ ପକେଇଦେଲେ ଆଉ ଯାଇପାରିଲୁନି ଭକ୍ତମାନେ ସବୁ ହଇରାଣ ହେଲେ। ଏ ବର୍ଷ ଯଦି ଠାକୁରଙ୍କ ଡୋରି ଲାଗେ ଭାବିଛୁ ଆଉ ଟିକେ ଜଳ ଲାଗି କରିଦେବୁ ବୋଲି ଆଉ। କେତେ ଦିନ ଆଗରୁ ସବୁ ତିଆରି ହେଲାଣି? 5ଟା ପକେଇଥା